या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता नमस्तस्यै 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 नमो नमः। जय जय श्री गुरुदेव, जय जय श्री गुरुदेव, जय जय श्री गुरुदेव। प्रिय बंधुगण, आमर शिव पात्र भाई गोटे प्रश्न करिसंती। सही प्रश्नटी हेला जे आम चारि पाखरे किछि नेगेटिव पावर बा नास्तिक शक्ति अछंती, जो नास्तिक शक्ति अनेक समय रे आम मानंकु आकर्षित करंती, पथभ्रष्ट करंती एवं आमर कार्य को नष्ट करंती। आमको विफलता प्रदान करंती बा आमे विफलता पाइबारे सेमाने आमको विशेष सहयोग करंती। सही नास्तिक शक्ति बेले बेले इनफेचुएशन आसी जाए, एमिति परिस्थिति आसी जाए जे आमे मोहग्रस्त हो जाऊ, नास्तिक दिगकू नास्तिक शक्ति आड़कू आकर्षित हो जाऊ एवं विशेष करी शिव भाई जहा कहिसंती जे युव शक्ति, युव पीढ़ी, युव समाज अनेक समय रे ए नास्तिक शक्ति बा नेगेटिव पावर द्वारा कबलित हुअंती, इन्फ्लुएंस्ड हुअंती, प्रभावित हुअंती एवं निज जीवनर बहु गुरुत्वपूर्ण समय को शक्ति को सेमाने भूल दिगरे भूल कार्य लगाई दियंती। तेबे से प्रश्न करिसंती आमे एमिति कौन करिबा जहा फलरे आमको कौनसी नास्तिक शक्ति प्रभावित करि परिबो नाही, हलचल करि परिबो नाही, आमर क्षति करि परिबो नाही एवं आमको किपरि भाबरे चलिबाकू पड़िबो जहा फलरे आमे निश्चित भाबरे आमर लक्ष्य स्थल रे पहुंचीबा एवं आमर जीवन सार्थक हब। से कहिसंती जे विशेष करी युव समाज को, युव पीढ़ी को, युवक युवती मान को आखि आगरे रखी, दृष्टि रे रखी एही प्रश्नर उत्तर देवे। से एक कथा पचारिचंती। तेबे दया करी उत्तर शुणंतु जे आपण गोटे प्रबंध को देखिबे जहा लेखा जाइछि पंडित नीलकंठ दासंक द्वारा। आउ सेई प्रबंधर नाम हेउछि यौवनर प्रभाव एवं प्रतिष्ठा। यौवनर प्रभाव एवं प्रतिष्ठा। जेतेबेले यौवन आसे, जेतेबेले युवक अवस्था आसे, तरुण अवस्था परे जेतेबेले युवक अवस्था आसे, सही समय रे ईश्वरंकर दिव्य शक्ति युवक युवती मध्य रे प्रकाशित हेबाको आरंभ करे। दिव्य शक्ति, दैवी शक्ति और स्वयं ईश्वर युवक मध्य रे, युवती मध्य रे रही लीला खेला आरंभ करती। आउ अत्यंत चमत्कार लीला, अत्यंत चमत्कार लीला। आउ युवक मध्य रे असीम शक्तिर गंताघर, असीम उत्साहर गंताघर। आउ युवक पाई किछि भी असंभव नुहे। जेतेबेले से असीम शक्ति युवक युवती मध्य प्रवेश करे, कौन सी कार्य
ସେମାନଙ୍କ ନିମନ୍ତେ ଅସମ୍ଭବ ହୋଇ ରହେନା। ଆଉ ଏହି ସମୟଟି ହେଉଛି ଅତ୍ୟନ୍ତ ଭୟଙ୍କର ସମୟ। ଅତ୍ୟନ୍ତ ଭୟଙ୍କର ସମୟ ବୋଲି ମୁଁ ଏହାକୁ କହୁଛି, କାରଣ ଏହି ସମୟରେ ଅସୀମ ଶକ୍ତି ସମ୍ପନ୍ନ, ଦିବ୍ୟ ଶକ୍ତି ସମ୍ପନ୍ନ ହୋଇଥାନ୍ତି ପ୍ରତ୍ୟେକ ଯୁବକ ଏବଂ ଯୁବତୀ। ଆଉ ଯଦି ଏହି ସମୟରେ କୌଣସି ଯୁବକ ଏବଂ ଯୁବତୀ ଯଦି ବିପଥଗାମୀ ହୁଅନ୍ତି, ଯଦି ନାସ୍ତିକ ଶକ୍ତି ଦିଗରେ ଆକର୍ଷିତ ହୁଅନ୍ତି ବା ନାସ୍ତିକ ପଥରେ ଯାଆନ୍ତି, ତେବେ ଜୀବନରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତିର ନିମନ୍ତ୍ରଣ କରାଯାଇଥାଏ ବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ଜୀବନ ମଧ୍ୟକୁ ଆସିଯାଇଥାଏ। ଦେଖନ୍ତୁ, ଗୋଟିଏ ଯାନ ଅଛି ବା ଗୋଟିଏ ମୋଟର କାର ଅଛି ବା ଗୋଟିଏ ବାଇକ୍ ଅଛି, ଯେଉଁ ବାଇକ୍ ଘଣ୍ଟା ପ୍ରତି 200 କିଲୋମିଟର ସ୍ପିଡରେ ଯାଇପାରୁଛି, ବା ଗୋଟିଏ କାର ଅଛି ଯେଉଁ କାରଟି ଘଣ୍ଟା ପ୍ରତି 300 କିଲୋମିଟର ସ୍ପିଡରେ ଯାଇପାରୁଅଛି। ଆପଣ ଖାଲି ଦେଖନ୍ତୁ ଯେ ସେହି 300 କିଲୋମିଟର ଦିଗରେ ଗତି କରୁଥିବା କାରଟିକୁ କିମ୍ବା 200 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଥିବା ବାଇକ୍ଟିକୁ ଯଦି ଅବାଟରେ ଦୌଡ଼ାଯାଏ, ଅବାଟରେ ଯଦି ନିଆଯାଏ, ତେବେ ସେ ବାଇକ୍ ଏବଂ କାର୍ କ୍ଷତିଗ୍ରସ୍ତ ହେବେ ଏବଂ ତାର ଚାଳକ ମଧ୍ୟ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେବେ। ହୁଏତ ନିଶ୍ଚିତ ମୃତ୍ୟୁ ହୋଇଯାଇପାରେ। ଏଠି ଦେଖନ୍ତୁ, ଶକ୍ତି ଅଛି, ଆଉ ଶକ୍ତିକୁ ପରିଚାଳନା କରୁଛି କିଏ? ନା ସେ ଯୁବକ କିମ୍ବା ଯୁବତୀ। ଅସୀମ ଶକ୍ତି ରହିଅଛି, ଆଉ ସେ ଅସୀମ ଶକ୍ତିକୁ ପରିଚାଳନା କରୁଛନ୍ତି, କାର୍ଯ୍ୟରେ ଲଗାଉଛନ୍ତି ଯୁବକ କିମ୍ବା ଯୁବତୀ। ତେଣୁକରି ଏହି ସମୟଟି, ଯୁବକ ସମୟଟି, ଯାହା ହେଉଛି ସ୍ୱୟଂ ଈଶ୍ୱରଙ୍କର ଲୀଳାସ୍ଥଳୀ, ଯେଉଁଠାରେ ଈଶ୍ୱର ଅତ୍ୟନ୍ତ ବିଚିତ୍ର ଲୀଳା ପ୍ରଦର୍ଶନ କରନ୍ତି ଯୁବକ ଯୁବତୀ ମାଧ୍ୟମରେ, ସେହି ସମୟକୁ ଅତ୍ୟନ୍ତ ଜାଗ୍ରତର ସହିତ ବହୁତ କେୟାରଫୁଲି ଉପଯୋଗ କରିବାକୁ ପଡ଼ିବ, ପରିଚାଳନା କରିବାକୁ ପଡ଼ିବ, କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ତାହେଲେ ଏ ସଂସାରରେ, ଜୀବନରେ କୌଣସି ଦୁଃଖ ରହିବ ନାହିଁ, କେବେ କୌଣସି ବିଫଳତା ଆସିବ ନାହିଁ। କାରଣ ଜୀବନର ଗୋଲ୍ଡେନ ପିରିୟଡ଼, ସୁବର୍ଣ୍ଣ ସମୟ, ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ସମୟ ହେଉଛି ଯୁବକ ସମୟ। ତେବେ ନାସ୍ତିକ ଶକ୍ତିମାନେ ଏହିପରି ଡିଜାଇନିଂ ହୋଇଛନ୍ତି ଯେ ସେମାନେ ଆକର୍ଷିତ କରିବେ, ନିଶ୍ଚିତ ଆକର୍ଷିତ କରିବେ। ଆପଣ ଯଦି ବାଇବଲ କଥା ଦେଖିବେ ଆଉ ଆଡମ ଆଣ୍ଡ ଇଭ୍ କଥା ଦେଖିବେ, ଈଶ୍ୱରଙ୍କର ପ୍ରଥମ ପୁତ୍ର ସନ୍ତାନ ଆଉ ପ୍ରଥମ କନ୍ୟା ସନ୍ତାନ ଆଡମ ଆଣ୍ଡ ଇଭ୍ କଥା ଦେଖିବେ, ସାଟନ ଯେ ନାସ୍ତିକ ଶକ୍ତି ବା ରାକ୍ଷସ, ସେଇ ସାଟନ ଆକର୍ଷିତ କରିଥିଲା ଇଭ୍କୁ ଆଉ ଆଡମକୁ, ଆଉ ସେଥିପାଇଁ ଦେ ଡିସେଣ୍ଡେଡ୍ ଅନଟୁ ଦି ଆର୍ଥ, ଆଉ ସେମାନଙ୍କର ପତନ ହେଲା। ତେଣୁକରି ଯେତେବେଳେ କୌଣସି ପ୍ରକାର ନାସ୍ତିକ ଶକ୍ତି ଯୁବକ ଭାଇ ଭଉଣୀମାନଙ୍କୁ ଆକର୍ଷିତ କରେ, ସେତେବେଳେ ସେହି ନାସ୍ତିକ ଶକ୍ତି ଠାରୁ ଦୂରରେ ରହିବା ନିତାନ୍ତ ଆବଶ୍ୟକ, ନିତାନ୍ତ ଆବଶ୍ୟକ। ଆଉ ନାସ୍ତିକ ଶକ୍ତି ଠାରୁ ଦୂରରେ ରହିବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଯେ ଯୁବକ ମଧ୍ୟରେ ଥିବା ଅସୀମ ଶକ୍ତି, ଇନଫାନାଇଟ୍ ପାୱାର ସହିତ କନେକ୍ଟେଡ୍ ରହିବା, ସଂଯୋଗରେ ରହିବା। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସେହି ଅସୀମ ଶକ୍ତି ସହିତ ସଂଯୋଗରେ ରହିବା ଏବଂ ସେହି ଅସୀମ ଶକ୍ତି
ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦେଉଛି ତାକୁ ଶୁଣିବା। ପ୍ରତିଦିନ ସକାଳେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଆପଣଙ୍କର ଡାଏରୀ ଧରି ବସନ୍ତୁ ବା ଦୈନନ୍ଦିନ ଡାଏରୀ ନୋଟବୁକ୍ ଯାହା ମୁଁ କହୁଛି ଧରି ବସନ୍ତୁ ଆଉ ସେଇ ଅସୀମ ଶକ୍ତିକୁ ଶୁଣନ୍ତୁ। ସେ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ସେଇ ଅସୀମ ଶକ୍ତି ଆପଣଙ୍କୁ କ'ଣ ପରାମର୍ଶ ଦେଉଛନ୍ତି। ଏ ଦୁନିଆରେ ବିକ୍ଷିପ୍ତ ହୋଇ ଏଣେ ତେଣେ ପଡ଼ି ରହିଥିବା ନାସ୍ତିକ ଶକ୍ତିମାନଙ୍କ ଦିଗକୁ ଆପଣଙ୍କୁ ଆକର୍ଷିତ ହୋଇ ଗତି କରିବାକୁ ସେ ପରାମର୍ଶ ଦେଉଛନ୍ତି ନା ଆପଣ ସ୍ୱୟଂ ନିଜର ଲକ୍ଷ୍ୟ ପଥରେ ଗତି କରି ନିଜର ଦିବ୍ୟ ପ୍ରତିଭା ଦିବ୍ୟ ଶକ୍ତିକୁ ପରିପ୍ରକାଶ କରି ଏ ସଂସାରକୁ ଆପଣଙ୍କ ଦିଗକୁ ଆକର୍ଷିତ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି କଥାକୁ ଶୁଣିବେ, ଡାଏରୀରେ ନୋଟ୍ କରିବେ। ସକାଳେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଡାଏରୀରେ ନୋଟ୍ କରିବେ। ନୋଟ୍ କରି ଆପଣଙ୍କ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଏହା ପରେ ଯେତେବେଳେ ରାତ୍ରି ଆସିବ, ଦିନ ସାରା ଆପଣ କଠିନ ପରିଶ୍ରମ କରିଛନ୍ତି, ଆପଣ ବହୁତ ପରିଶ୍ରମ କରିଛନ୍ତି, କାରଣ ସକାଳେ ଆପଣଙ୍କୁ ନିର୍ଦ୍ଦେଶ ମିଳିଛି ଆପଣଙ୍କ ମଧ୍ୟରେ ଥିବା ଅସୀମ ଶକ୍ତି ସମ୍ପନ୍ନ ମହାଶକ୍ତିମାନ ସର୍ବଶକ୍ତିମାନ ପରମେଶ୍ୱର ପରମ ପିତା ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ଅନ୍ତର ଆତ୍ମା ଆପଣଙ୍କର ଅନ୍ତରର ସ୍ୱର ଆପଣଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେହି ନିର୍ଦ୍ଦେଶକୁ ଆପଣ ପାଳନ କରିଛନ୍ତି, ଦିନସାରା କାମରେ ତାକୁ କାର୍ଯ୍ୟରେ ଲଗାଇଛନ୍ତି ଏବଂ ରାତି ଶୋଇବା ପୂର୍ବରୁ ଆପଣ ରାତ୍ରିରେ ଆଖି ବନ୍ଦ କରିବା ପୂର୍ବରୁ ସେଇ ଡାଏରୀକୁ ଖୋଲନ୍ତୁ। ଯାହା ସକାଳେ ଲେଖିଥିଲେ, ଯାହା ଆପଣଙ୍କୁ ନିର୍ଦ୍ଦେଶ ମିଳିଥିଲା, ସେଥିରେ ଆପଣ କେତେ କ'ଣ କରିଛନ୍ତି ଏବଂ କେତେ କ'ଣ ଅବମାନନା କରିଛନ୍ତି ଦୟାକରି ଦେଖନ୍ତୁ। ଯଦି ପରମପିତା ପରମେଶ୍ୱର ସର୍ବଶକ୍ତିମାନ ଈଶ୍ୱରଙ୍କର ଆପଣ କଥାକୁ ଅବମାନନା କରିଛନ୍ତି, ଯାହା ପରାମର୍ଶ ଯାହା ଅର୍ଡର ସିଟ୍ ଆପଣଙ୍କୁ ମିଳିଥିଲା ତାକୁ ଯଦି ଆପଣ କ୍ୟାରି ଆଉଟ୍ କରିନାହାନ୍ତି ଆଉ ସେହି ପରାମର୍ଶକୁ ଯଦି ଆପଣ ମାନି ନାହାନ୍ତି, ତେବେ ଏହା ନିଶ୍ଚିତ ପ୍ରମାଣିତ କରୁଛି ଯେ ଆପଣ ଦିନ ମଧ୍ୟରେ କୌଣସି ନା କୌଣସି ନାସ୍ତିକ ଶକ୍ତି ଦ୍ୱାରା ଆକର୍ଷିତ ହୋଇଛନ୍ତି ଆଉ ଯେଉଁ ନାସ୍ତିକ ଶକ୍ତି ଆପଣଙ୍କୁ ପତନ ମୁଖକୁ ଠେଲି ଦେଇପାରେ, ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇ ଦେବ ନାହିଁ। ସେଇ ନାସ୍ତିକ ଶକ୍ତି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ ନାହିଁ, କାରଣ ଆପଣ ପରମପିତା ପରମେଶ୍ୱର ପରମାତ୍ମା ସର୍ବଶକ୍ତିମାନ ଈଶ୍ୱରଙ୍କର ଆଦେଶକୁ ଅର୍ଡରକୁ ପରାମର୍ଶକୁ ପାଳନ କରିନାହାନ୍ତି। ଆଉ ଶୋଇବା ପୂର୍ବରୁ ସେଥିପାଇଁ ଅନୁତାପ କରନ୍ତୁ ଆଉ ଆପଣଙ୍କର ପିତା ପରମ ପିତା ଆପଣଙ୍କର ପିତାମାତା ଆପଣଙ୍କର ଗୁରୁଜନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଭୁଲ ହୋଇଗଲା ଆଉ ଏପରି ଭୁଲ ମୁଁ କରିବି ନାହିଁ। ହେ ପରମ ପିତା, ପୁଣି ଯେତେବେଳେ ଆସନ୍ତାକାଲି ମୁଁ ସକାଳୁ ଉଠୁଛି, ମୋତେ ଦୟାକରି କ୍ଷମା କରନ୍ତୁ ଏବଂ ଆଦେଶ କରନ୍ତୁ ଯେ ଯାହା କିଛି ଆଜି ଭୁଲ କରିଛି ସେହି ଭୁଲ ଆଉ ଯେପରି ହେବ ନାହିଁ। ତେବେ ପ୍ରିୟ ବନ୍ଧୁ ଏବଂ ପ୍ରିୟ ବନ୍ଧୁଗଣ, ଆଉ ବିଶେଷ କରି ଯୁବକ ଭାଇ ଓ ଭଉଣୀମାନେ, ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ଯେ ସକାଳର ସେହି ଡାଏରୀ ରାଇଟିଂ ଆଉ ଶଯ୍ୟାକୁ ଯିବା ପୂର୍ବରୁ ସେହି ଡାଏରୀ ରାଇଟିଂ ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଅଛି ଏବଂ ଆମେ କୌଣସି ଦିନ ମଧ୍ୟ କୌଣସି ପ୍ରକାର ନାସ୍ତିକ ଶକ୍ତି ଆଡ଼କୁ ଆକର୍ଷିତ ହେବା ନାହିଁ ବା ହେଉନାହାନ୍ତି। ଏହାର ପ୍ରମାଣ ସେହି ଡାଏରୀ ମଧ୍ୟରେ ରହୁଛି। ସକାଳେ ପରମ ପିତାଙ୍କର ଆଦେଶ ବା ଅନ୍ତରାତ୍ମାର ସ୍ୱରକୁ ଆପଣ ଲେଖିଲେ କ'ଣ ଆପଣଙ୍କୁ ଅର୍ଡର ସିଟ୍ ମିଳିଥିଲା, ଆଉ ରାତିରେ ଲେଖିଲେ 2 ପଦ ଯେ କ'ଣ ସବୁ ଆପଣ ଭୁଲ କଲେ, ଯାହା ଭୁଲ କରିବାର ନଥିଲା। କେଉଁ ନାସ୍ତିକ ଶକ୍ତି ଆଡ଼କୁ ଆପଣ ଦିନସାରା ଆକର୍ଷିତ ହୋଇଛନ୍ତି
आउ सेई नास्तिक शक्ति माने आपणकर पतन निमित्त दायी हेबे। निश्चित भाव में आपण को पतित करेदेवे, आपण को तलितलांत करेदेवे, आपण को विफलता परिपूर्ण करेदेवे। सेही नास्तिक शक्ति मानक प्रति आपण किपरि सतर्क रहिबे ताहाको संक्षिप्त रे लेखिबे एवं रखिबे। अर्थात प्रतिदिन सकाळे डायरी राइटिंग एवं प्रतिदिन संध्यारे बा प्रतिदिन रातिरे शोइबा पूर्वरु गोटिए हेउछि शय्या त्याग पूर्वरु, आउ गोटिए हेउछि आखि बुझिबा रातिरे आखि बुझिबा पूर्वरु। एई दुई समय जदि आपण निजर डायरी को मेंटेन करिवे, जेमिति आमे प्रतिदिन ब्रश करूछंती, प्रतिदिन स्नान शौच हेउछंती, प्रतिदिन खाद्य ग्रहण करूछंती एवं प्रतिदिन ड्रेसअप होउछंती, प्रतिदिन निजको निर्मल चिक्कण रखुछंती, सेही परी एटा मैंडेटोरी बा कंपलसरी कहले अत्युक्ति हेबा नाही। प्रतिदिन आमे सकाळे शय्या त्याग करिबा पूर्वरु 10 मिनिट आम डायरी सहित काम करिबा एवं प्रतिदिन सोई जिबा पूर्वरु रातिरे सोई जिबा पूर्वरु आमे डायरी को मेंटेन करिबा एवं देखिबा 7 दिन भितरे हमर चमत्कार फल आसीबो। एथिरे कौनसी संदेह नाही एवं एही पृथ्वीर कौनसी नास्तिक शक्ति आमको आकर्षित करी पथभ्रष्ट करि पारिबो नाही। कारण जो नास्तिक शक्ति माने आमको आकर्षित करने को आसंती ताहा ठारू अनंत कोटि गुण रे अधिक, अनंत कोटि अर्थात कोटि कोटि अनंत कोटि गुण रे अधिक आस्तिक शक्ति आम मध्य रही अछि, विशेष करी युवक युवती मानक मध्य रही अछि। तेणु सेई असीम शक्तिर परिप्रकाश करने को हेबो, सेई असीम शक्तिर प्रदर्शन करने को हेबो, सेई असीम शक्ति को आम कार्य क्षेत्र रे लगाई ताको प्रमाणित करने को हेबो एवं प्रमाणित करने को हेबो जे असीम शक्ति संपन्न सर्वशक्तिमान परमेश्वर परम पितांकर मु संतान अटे। ए विश्वर ए संसार ए विश्व ब्रह्मांड रे दुनियार कौनसी नास्तिक शक्ति मते कौनसी समय आकर्षित करि पारिबो नाही एवं ताहार प्रमाण हेउछि मोर पर्सनल डायरी। देखंतु प्रतिदिन सकाळे मेंटेन हेछि, प्रतिदिन संध्यारे बा रात्रि रे मेंटेन हेछि एवं मु कौनसी नास्तिक शक्ति द्वारा प्रभावित हेउ नाही। प्रतिदिन मोर सफलता सिद्ध हेउछि, प्रतिदिन मोर विकास बहुगुणित हेउछि एवं प्रतिदिन परमात्मा परमेश्वर सर्वशक्तिमान ईश्वरंकर आज्ञा को पालन करी मु मोर कर्तव्य पथरे कर्म पथरे आगकू जाउछि। आउ एहा निश्चित रूप से प्रमाणित करिबो जे आपण ना केबे बेकार कार्य करूछंती ना केबे बेकार होई रहिबाको जाउछंती। तेबे आशा करूछि आपणक प्रश्नर उत्तर आपण पाइछंती। आउ जदि किछि संदेह पुणी आसे तेबे दया करी प्रश्न करिवे। आउ आपण मानकर समस्तंकर अशेष अशेष मंगल कामना शुभ कामना करी जगतरनाथ जगन्नाथंक निकटरे कोटि कोटि प्रणाम करुछि। जय जगन्नाथ, जय गुरुदेव, जय गुरुदेव, जय गुरुदेव।